ପୋହଳା ମାଛ ତରକାରୀ କରିବି ସେଥିପାଇଁ ସବୁ କାଟିକି ରଖି ନେଇଛି ଆଳୁ ପିଆଜ ଟମାଟୋ ପିଆଜ ପକେଇ ନେବା ପିଆଜରେ ଏକାଥରେ ଆଳୁ ହେଇଗଲା ମୁଁ ଏଥିରେ ଟମାଟୋ ପକେଇ ନେବି ସୋରିଷ ମସଲାରେ କରିବି 2 ଚାମଚ ସୋରିଷ ରସୁଣ ଜିରା ସୋରିଷ ଲୁଣ ଦେଇକି ଏଥର ଘୋଡ଼େଇ ନେବି ଏବେ ମସଲା ହେଇଗଲାଣି ଏବେ ପାଣି ଦେଇଦେବା ଡାଲିଟି ବଘରା ହେଇଗଲା ମସଲା ଦିଆଯାଇକି ଗୋଟା ଭେଣ୍ଡି ଖଟା ବସିଛି ଭେଣ୍ଡି ଖଟା ଭାତ ଡାଲି ପୋହଳା ମାଛ ତରକାରୀ ରେଡି।